ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ଧାମରାରେ କି ଆଖପାଖ ଅଞ୍ଚଳରେ ତେବେ ସମ୍ଭାବ୍ୟ ପ୍ରତିକାର ସ୍ୱରୂପ କ'ଣ କ'ଣ କରିହେବ? ଗୋଖାଦ୍ୟ ଠାରୁ ଆରମ୍ଭ କରିକି ସାପ କାମୁଡ଼ା ଇଞ୍ଜେକ୍ସନ୍ ପର୍ଯ୍ୟନ୍ତ ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କରେ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି କେଉଁଭଳି ଭାବରେ 6ରୁ 8 ଘଣ୍ଟା ଭିତରେ ପୁନଶ୍ଚ ବିଦ୍ୟୁତ୍ ସଂଯୋଗ କରିହେବ, ତ ସେ କଥା ଗୁଡ଼ିକ ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ମୁଁ କହି ରଖିବାକୁ ଚାହୁଁଛି, ଇଏ ବାତ୍ୟା କଥାକୁ ଅତି ଅତି ତାହାକୁ ଗୋଟେ ଗୁଜବ କରିକି ଯେଉଁମାନେ କୃତ୍ରିମ ଅଭାବ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ମହଜୁଦ କରି ରଖୁଛନ୍ତି, ସାଧାରଣ ଲୋକ ପାଇପାରୁନାହାନ୍ତି ଏବଂ ଦାମ ବି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ପ୍ରଶାସନ ତରଫରୁ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତାକାଲି ସକାଳୁ ବିଭିନ୍ନ ଅଞ୍ଚଳରେ ଚଢ଼ଉ ହେବ ଏ ବାବଦରେ, ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ଉପସ୍ଥିତ ଥିଲେ। କେଉଁଭଳି ଭାବରେ ଯଦି ଆମର ସେ ଉପକୂଳ ଅଞ୍ଚଳ ଉପକୂଳ ପଞ୍ଚାୟତ ଗୁଡ଼ିକରେ ଯଦି ସମୁଦ୍ରର ଲୁଣା ପାଣି ମାଡ଼ି ଆସୁଛି, ତେବେ ଯେଉଁ ଲୁଣା ବନ୍ଧ ତାହାକୁ ଅଟକେଇ ଦେବ, କି ଆମର ଟ୍ରେନ୍ ଲାଇନ୍ ହେଇଛି ସେଥିରେ ଅଟକିଯିବ, ତାକୁ ବି କେମିତି ନିଷ୍କାସନ କରାଯିବ ସେ ସମ୍ପର୍କରେ ଆମେ ଚିନ୍ତା ବ୍ୟକ୍ତ କରିଛୁ। ଜିଲ୍ଲାର ସମସ୍ତ ବିଧାୟକ ସାଂସଦ ଏବଂ ପଦସ୍ଥ ପଦାଧିକାରୀମାନେ ଉପସ୍ଥିତ ରହି ସମସ୍ତଙ୍କର ବହୁମୂଲ୍ୟ ମତାମତ ଜାହିର କରିଥିଲେ। ଏ ପର୍ଯ୍ୟନ୍ତ ଯଦି ଆମେ ସବୁଠୁ ଖରାପ ପରିସ୍ଥିତି କଥା ଚିନ୍ତା କରିବା, ତେବେ 71,000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳୁ ଇଏ ବାତ୍ୟାର ଗମ୍ଭୀରତା ଆହୁରି ସ୍ପଷ୍ଟୀକରଣ ହୋଇଯିବ। ଯଦି ବାତ୍ୟା ଗମ୍ଭୀରରୁ ଗମ୍ଭୀରତର ହେବ, ଯଦି ଲ୍ୟାଣ୍ଡଫଲ୍ ଜିଲ୍ଲା ଭିତରେ ହେଉଛି, ତେବେ ଆମେ ଆହୁରି ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରିଛୁ, ଏବଂ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଜୋନ୍ ୱାଇଜ୍ 12ଟି ଜୋନ୍ରେ ଆମେ ଜିଲ୍ଲାକୁ ବିଭକ୍ତ କରାଯାଇଛି। ସବୁ ଜୋନ୍ରେ ଜୋନାଲ ଅଫିସର ସବ୍ ଜୋନାଲ ଅଫିସର ମାନଙ୍କୁ ମଧ୍ୟ ଡେପ୍ୟୁଟ କରାଯାଉଛି। ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ପାଖ ଭଲନେରେବୁଲ ଏରିଆର ଅଞ୍ଚଳ ଗୁଡ଼ିକୁ ପଠାଯାଉଛି। ତେଣୁ ସରକାର ଚାହୁଁଛନ୍ତି ମୃତାହତ କେହି ନ ହୁଅନ୍ତୁ, 0% କାଜୁଆଲିଟି ସହିତ 100% ସେଫ୍ଟି କେଉଁଭଳି ଭାବରେ ତାହାକୁ ଏନସିଓର କରିହେବ, ସେଥିପାଇଁ ସରକାର ପ୍ରଶାସନ ଉଭୟ ଏ ଦିଗରେ ପ୍ରୟାସରତ ଅଛନ୍ତି। ଦେଖନ୍ତୁ, ରିଲିଫ ପାଇଁ ଆମକୁ ଯାହା ଯାହା ତ୍ୱରିତ ଦରକାର, ପଞ୍ଚାୟତ ଗୁଡ଼ିକୁ ଆସନ୍ତାକାଲି ନିର୍ଦ୍ଦେଶ ପଳେଇବ, ସେମାନେ ନିଜେ ରନ୍ଧା ଖାଦ୍ୟ ଦେଇପାରିବେ। ଗୋଖାଦ୍ୟ ଏକ ଯେମିତି ଏକ ବଡ଼ ଭଲ୍ୟୁମ୍ର ଗୋଖାଦ୍ୟ ଥାଏ, ସେ ସମୟରେ ତାହାର ଡିଷ୍ଟ୍ରିବ୍ୟୁସନ୍ ବାବଦରେ ଅସୁବିଧା ହୁଏ, ତାହାର ପ୍ରି ଡିଷ୍ଟ୍ରିବ୍ୟୁସନ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଶୁଖିଲା ଖାଦ୍ୟ ବି ଆମେ ଅନ୍ୟ ଜିଲ୍ଲାରୁ ମଗାଉଛୁ, କଟକରୁ, ଗଞ୍ଜାମରୁ, ଯେଉଁଠି ଆବଶ୍ୟକ ହେଇପାରିବ ଚୁଡ଼ା ଗୁଡ଼ ଏକୁ ମଧ୍ୟ ବାହାରୁ ମଗାଉଛୁ। ତେଣୁ ରିଲିଫ ବାବଦରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି।